ନମସ୍କାର, ସୁପ୍ରଭାତ। ମୁଁ ଜ୍ୟୋତିର୍ବିଦ ଡାକ୍ତର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରଶ୍ନ, ଆପଣମାନଙ୍କର ସମସ୍ୟାକୁ ନେଇକି ଆମର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ। ଆପଣଙ୍କର ଯଦି କିଛି ପ୍ରଶ୍ନ ରହୁଛି, ସମସ୍ୟା ରହୁଛି, ତାହେଲେ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ। କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ କୁହନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଅଶେଷ ଅଶେଷ ଅଭିନନ୍ଦନ, ଶୁଭକାମନା। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ କିଛି ବିଷୟକୁ ନେଇକି ଆମେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଶିକ୍ଷା, ବୃତ୍ତି, ଚାକିରି ଉପରେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଆମେ କ୍ୟାରିୟର ଉପରେ ଆଲୋଚନା କରୁଛନ୍ତି, ଆପଣଙ୍କର ମେଡ଼ିକାଲ କ୍ୟାରିୟର କେମିତି ରହିବ, ଫ୍ୟୁଚରରେ ଆପଣ ନେମ୍ ଫେମ୍ କେମିତି ପାଇବେ, ସେହିସବୁ ଜିନିଷକୁ ଆଲୋଚନା କରୁଛନ୍ତି। ହରସ୍କୋପ ଉପରେ ଦେଖିଲେ ଲଗ୍ନ ଆପଣଙ୍କର ମେନ୍ ରୋଲ୍ ପ୍ଲେ କରେ। ଆପଣଙ୍କ ଲଗ୍ନ ଯଦି ବହୁତ ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣ ମେଡ଼ିକାଲ ଫିଲ୍ଡକୁ ଯାଇପାରିବେ। ସିକ୍ସଥ ହାଉସ୍ ଆପଣଙ୍କୁ ଷ୍ଟ୍ରଙ୍ଗ ରହିବା ଦରକାର। ଜଣେ କଲର୍ ଯୋଡ଼ିଛନ୍ତି ବେଙ୍ଗଲୋରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, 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 କଲ୍ଟି କଟିଯାଇଛି, ଆଲୋଚନାକୁ ଆସିବା। ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି ମେଡ଼ିକାଲ ଲାଇନ୍ରେ ଆପଣ କେମିତି କ୍ୟାରିୟର କରିବେ, ସେଥିପାଇଁ ଦେଖନ୍ତୁ ଲଗ୍ନ ସହିତ ସିକ୍ସଥ ହାଉସ୍ର ଆପଣଙ୍କୁ କମ୍ବିନେସନ୍ ରହିବା ଦରକାର। କାହିଁକିନା ସିକ୍ସଥ ହାଉସ୍ ଆପଣଙ୍କର ସେବାସ୍ଥାନ, ସିକ୍ସଥ ହାଉସ୍ ଆପଣଙ୍କର ମେଡ଼ିକାଲ ହାଉସ୍, ସିକ୍ସଥ ହାଉସ୍, ଏଇଟ୍ ହାଉସ୍, ଟୁଏଲ୍ଥ ହାଉସ୍ରେ ଯଦି ନେଗେଟିଭ୍ ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ ରହୁଛି, ଷ୍ଟ୍ରଙ୍ଗ ଅଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ରହିବ ମେଡ଼ିକାଲ ଲାଇନ୍କୁ ଯିବା ପାଇଁ, ମେଡ଼ିକାଲ ଲାଇନ୍ରେ ନେମ୍ ଫେମ୍ କରିବା ପାଇଁ, ଆପଣଙ୍କୁ ସର୍ଭିସ୍ ଦେବା ପାଇଁ ବହୁତ ଭଲ ଯୋଗ ରହିବ। ଜାତକରେ ଦେଖନ୍ତୁ ଆପଣଙ୍କୁ ଇନିସିଆଲି ବିପରୀତ ରାଜ୍ୟ ରହିବା ଦରକାର, ଯେମିତିକି ଆପଣଙ୍କୁ ହର୍ଷ ବିପରୀତ ରାଜ୍ୟ ରହିଲେ ଆପଣଙ୍କୁ ସିକ୍ସଥ ହାଉସ୍ର ଲର୍ଡ଼ ଯେତେବେଳେ ସିକ୍ସଥ ହାଉସ୍ରେ, ଏଇଟ୍ ହାଉସ୍ରେ, ଟୁଏଲ୍ଥ ହାଉସ୍ରେ ରହୁଛି, ମେଲିଫିକ୍ ଇନ୍ଫ୍ଲୁଏନ୍ସ ରହୁଛି, ତାହେଲେ ବହୁତ ଷ୍ଟ୍ରଙ୍ଗ ହୋଇଯିବ। ଆପଣଙ୍କୁ ବିପରୀତ ରାଜ୍ୟ ହର୍ଷ ବିପରୀତ ରାଜ୍ୟ ହେବ, ହର୍ଷ ବିପରୀତ ରାଜ୍ୟକରେ ଆପଣଙ୍କୁ ବହୁତ ଭଲ ରହିବ, ଇନ୍ଫ୍ଲୁଏନ୍ସ ରହିବ ଆପଣଙ୍କୁ ମେଡ଼ିକାଲ ଫିଲ୍ଡକୁ ଯିବା ପାଇଁ। ଆପଣ ଦେଖନ୍ତୁ ଯଦି ଆପଣଙ୍କୁ ସରଲ ରାଜ୍ୟ ରହୁଛି, ସରଲ ବିପରୀତ ରାଜ୍ୟ ରହୁଛି, ଏଇଟ୍ ହାଉସ୍ର ଲର୍ଡ଼ ଆପଣଙ୍କର ଏଇଟ୍ ହାଉସ୍ରେ, ସିକ୍ସଥ ହାଉସ୍ରେ ଏବଂ ଟୁଏଲ୍ଥ ହାଉସ୍ରେ ଯଦି ରହୁଛି, ପୋଜିସନ୍ ରଖୁଛି, ମେଲିଫିକ୍ ପ୍ଲାନେଟ୍ଙ୍କ ଇନ୍ଫ୍ଲୁଏନ୍ସ ରହୁଛି, ତାହେଲେ ଆପଣଙ୍କୁ ସରଲ ବିପରୀତ ରାଜ୍ୟ ହେବ, ସରଲ ବିପରୀତ ରାଜ୍ୟକରେ ଆପଣଙ୍କୁ ବହୁତ ଭଲ ରହିବ ମେଡ଼ିକାଲ ଫିଲ୍ଡରେ, ବହୁତ ଭଲ ଆପଣଙ୍କୁ ସର୍ଜନ ହେବା ପାଇଁ ବହୁତ ଭଲ ଯୋଗ ଆପଣଙ୍କୁ ଜାତକ ଯଦି ରହୁଛି। ସରଲ ରାଜ୍ୟ ତାହେଲେ ଦେଖନ୍ତୁ ବହୁତ ଭଲ ରହିବ ଆପଣଙ୍କର ମେଡ଼ିକାଲ ସର୍ଭିସ୍, ଥ୍ରୋ ଆଉଟ୍ କ୍ୟାରିୟର ଆପଣଙ୍କୁ ବହୁତ ଭଲ ଯିବ। ହରସ୍କୋପ ଉପରେ ଆପଣ ଦେଖନ୍ତୁ ଏଇଟ୍ ଟୁଏଲ୍ଥ ହାଉସ୍ର ଲର୍ଡ଼, ଟୁଏଲ୍ଥ ହାଉସ୍ରେ, ଏଇଟ୍ ହାଉସ୍ରେ କିମ୍ବା ସିକ୍ସଥ ହାଉସ୍ରେ ଯଦି ପୋଜିସନ୍ ରଖୁଛି, ମେଲିଫିକ୍ ପ୍ଲାନେଟ୍ଙ୍କ ଇନ୍ଫ୍ଲୁଏନ୍ସ ରହୁଛି, ତାହେଲେ ଆପଣଙ୍କୁ ବିମଲ ବିପରୀତ ରାଜ୍ୟ ହେବ, ବିମଲ ବିପରୀତ ରାଜ୍ୟକରେ ଆପଣ ବହୁତ ଭଲ ଆପଣଙ୍କୁ ନ୍ୟୁରୋ ସର୍ଜନ ହୋଇପାରିବେ। ନ୍ୟୁରୋ ସର୍ଜନ ପାଇଁ ବହୁତ ଭଲ ଯୋଗ ଆପଣଙ୍କୁ ମେଡ଼ିକାଲ ଫିଲ୍ଡରେ ବହୁତ ବହୁତ ଭଲ ଏଚିଭ୍ କରିବା ପାଇଁ, ବହୁତ ଭଲ ପୋଜିସନ୍ ଆଟେଣ୍ଡ କରିବା ପାଇଁ ବହୁତ ଭଲ ଯୋଗ ରହିବ। ଯଦି ଟୁଏଲ୍ଥ ହାଉସ୍ ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣଙ୍କୁ ମେଡ଼ିକାଲ ହାଉସ୍, ମେଡ଼ିକାଲ ସର୍ଭିସ୍ ପାଇଁ ବହୁତ ଭଲ ଯୋଗ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? ମୋ ବିଷୟରେ ଜଣା ଚାହୁଁଛି। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 14 ଜୁଲାଇ 1996। ଟାଇମ କୁହନ୍ତୁ। 1996। ଟାଇମ କୁହନ୍ତୁ ଆଜ୍ଞା। ଜନ୍ମ ସମୟ 1:24 ସକାଳ। ଜନ୍ମ ସ୍ଥାନ କୁହନ୍ତୁ। ନବରଙ୍ଗପୁର। କ'ଣ ଜାଣିବେ? କ୍ୟାରିୟର ବିଷୟ, ଜବ୍ଟା ହଉନି ତ, ଜବ୍ କେବେ ହବ, କ୍ୟାରିୟର ବିଷୟ ଜାଣିବେ। ଟେକ୍ନିକାଲ ଲାଇନକୁ ଯାଇଛନ୍ତି? ଆଜ୍ଞା। ଠିକ ଅଛି ସାର୍, ଠିକ୍ ଅଛି ସାର୍। ଆପଣ ହରସ୍ୱ ଦେଖିବେ, ଆପଣଙ୍କ ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ 11th ହାଉସ୍ରେ ପୋଜିସନ୍ ରଖୁଛି, ଚନ୍ଦ୍ର ସହିତ ଯୁକ୍ତ ଅଛି, ଆପଣ ଅମାବାସ୍ୟା ପାଖାପାଖି ଜନ୍ମ ହୋଇଛନ୍ତି, ମାନସିକ ଅସ୍ଥିରତା ବହୁତ ପଡ଼ିଯାଉଛି। 10th ହାଉସ୍ ଦେଖିବା ଆପଣଙ୍କର ଜବ୍ ପାଇଁ, କ୍ୟାରିୟର ପାଇଁ 10th ହାଉସ୍ର ଲର୍ଡ଼, 10th ହାଉସ୍ର ପୋଜିସନ୍ ରଖୁଛି, ଆପଣଙ୍କର ଭାଗ୍ୟାଧିପତି ସହିତ ଯୁକ୍ତ ଅଛି, ରାଜ୍ୟ ସୃଷ୍ଟି ହେଉଛି, ମଙ୍ଗଳ ଶୁକ୍ରର କ୍ଲୋଜ୍ କଞ୍ଜକ୍ସନ୍ ହୋଇଛି, ବହୁତ ଭଲ ଯୋଗ ଆପଣଙ୍କୁ ଆସିବ। ଆଗକୁ ଆପଣଙ୍କୁ ବୃହସ୍ପତିର ମଙ୍ଗଳ 2021 ଏପ୍ରିଲ ପରେ ପରେ, 27 ଏପ୍ରିଲ 2021 ପରେ ପରେ ଆପଣଙ୍କୁ ବହୁତ ଭଲ ଜବ୍ ମିଳିବ, କାହିଁକିନା ଆପଣଙ୍କର ଭାଗ୍ୟାଧିପତି ଏବଂ 10th ହାଉସ୍ର ଲର୍ଡ଼ର ସମୟ ଚାଲିବ, ବହୁତ ଭଲ ଆପଣଙ୍କୁ କ୍ୟାରିୟର ରହିବ, କ୍ୟାରିୟରରେ ଆପଣଙ୍କୁ ପ୍ରପର୍ ପୋଜିସନ୍ ମିଳିବ। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଆପଣ ମିଡ଼ିଲ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସେପାର ପିନ୍ଧନ୍ତୁ, ଆପଣଙ୍କର ଜବ୍ ପାଇଁ, କ୍ୟାରିୟର ପାଇଁ ବହୁତ ଭଲ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଆଭଏଡ଼ କରନ୍ତୁ, ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଓଂ ଖାଂ ଖିଂ ଖୌଂ ସହ ଶନି ସରାଇ ନାମ ପ୍ରତ୍ୟେକ ଦିନ ଜପ କରନ୍ତୁ, ବହୁତ ଭଲ ଅଛି ଆପଣଙ୍କୁ କ୍ୟାରିୟର, ବହୁତ ଭଲ ଫ୍ୟୁଚର୍ ଅଛି।
ତ ଦର୍ଶକ ବନ୍ଧୁ ଆମେ ଆଲୋଚନା କରୁଛନ୍ତି ମେଡ଼ିକାଲ ଫିଲ୍ଡରେ ମେଡ଼ିକାଲ କ୍ୟାରିୟରରେ ଆପଣ କେମିତି ଯିବେ, ଫ୍ୟୁଚରରେ ଆପଣଙ୍କୁ ସର୍ଭିସ୍ କେମିତି ରହିବ, ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଆପଣଙ୍କୁ ବିଶେଷ କରି ଦେଖିବା ଦରକାର। ଶନି ସର୍ଭିସ୍ର କାରଗ୍ରହ ସୂର୍ଯ୍ୟ ଯଦି ଜାତକରେ ବହୁତ ଭଲ ପୋଜିସନ୍ ଅଛି, ଯେମିତିକି ଆପଣଙ୍କ ସିକ୍ସ ହାଉସ୍ ଯେଉଁଟାକି ମେଡ଼ିକାଲ ହାଉସ୍, ଏଇଟ୍ ହାଉସ୍, ଟ୍ୱେଲ୍ଥ ହାଉସ୍ରେ ଏବଂ ଲଗ୍ନରେ ଟେନ୍ଥ ହାଉସ୍ରେ ଯଦି ସୂର୍ଯ୍ୟ ମେଷ ରାଶିରେ କିମ୍ବା ସିଂହ ରାଶିରେ ରହୁଛି, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍, ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଗଭର୍ଣ୍ଣମେଣ୍ଟ ଡକ୍ଟର ହେବା ପାଇଁ ବହୁତ ଭଲ ଯୋଗ ରହିବ। ଶନି ଯଦି ବହୁତ ଭଲ ଅଛି, ତାହେଲେ ସର୍ଭିସ୍ ଆପଣ ବହୁତ ଭଲ ଦେଇପାରିବେ, କାହିଁକିନା ଆପଣଙ୍କର ସେବା ବହୁତ ଭଲ ରହିବ, ଷ୍ଟ୍ରଙ୍ଗ୍ ରହିବ, ସୋସିଆଲି ମଧ୍ୟ ବହୁତ ଆପଣ ଷ୍ଟ୍ରଙ୍ଗ୍ ରହିବେ, କାହିଁକିନା ଶନି ମଧ୍ୟ ସୋସିଆଲି କାରଗ୍ରହ ଆପଣଙ୍କୁ ଯଦି ବହୁତ ଭଲ ରହୁଛି, ତାହେଲେ ଆପଣ ରୋଗୀଙ୍କ ସହିତ ବହୁତ ଭଲ କନେକ୍ସନ୍ ରଖିବେ, ବହୁତ ଭଲ ଆପଣଙ୍କ ସେବା ରହିବ। ଏଇସବୁ ଜିନିଷକୁ ଦେଖିବା ହରୋସ୍କୋପ୍ରେ ଯଦି ଶନି କିଛି ବିଶେଷ ରାଜ୍ୟ କରୁଛି, ତାହେଲେ ବହୁତ ଭଲ ଆପଣଙ୍କ ଫ୍ୟୁଚର୍ ରହିବ, ଯେମିତିକି ସଶକ୍ତ ମହାପୁରୁଷ ଯୋଗ। ଜଣେ କଲର୍ ଯୋଡ଼ିଛନ୍ତି ବଲାଙ୍ଗୀରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ସାର୍ ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ସାର୍ ଗୋଟେ ଭଣଜାର ଜାଣିବା ସାର୍ ଟିକେ। ଜନ୍ମ ତାରିଖ କୁହନ୍ତୁ ସାର୍। 24/7/2006। 24 ଜୁଲାଇ 2006। ସାର୍ 2006 ଠିକ ଠିକ। ସମୟ କୁହନ୍ତୁ। ସମୟ ସାର୍ 1:30 PM। ଜନ୍ମସ୍ଥାନ କୁହନ୍ତୁ। ବଲାଙ୍ଗୀର ସାର୍। କ'ଣ ଜାଣିବେ ସାର୍? ସେ ଏଥର ମେଟ୍ରିକ ପଢୁଛନ୍ତି ସାର୍, ତାଙ୍କ ରେଜଲ୍ଟ ଫେଜଲ୍ଟ କେମିତି କ'ଣ ହବ, ଆଉ ଟିକେ ବଦମାସି କରୁଛନ୍ତି, କ'ଣ କେମିତି କଲେ ଟିକେ ଠିକ୍ ଠାକ୍ ହବ ସାର୍? ଠିକ୍ ଅଛି ସାର୍। ହରସବୁ ଦେଖିବା ବର୍ତ୍ତମାନ ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର 9th ହାଉସ୍ରେ ପୋଜିସନ୍ ରଖୁଛି, ଚନ୍ଦ୍ର ସହିତ ଯୁକ୍ତ ଅଛି, ବୁଧ ସହିତ ଯୁକ୍ତ ଅଛି, ବହୁତ ଭଲ ଷ୍ଟ୍ରଙ୍ଗ୍ ଆପଣଙ୍କର ରହୁଛି କଞ୍ଜକ୍ସନ୍। କିନ୍ତୁ ପିଲା ଆପଣଙ୍କୁ ଅଲଗା ଇଣ୍ଟରେଷ୍ଟ ରଖୁଛି, ଆପଣଙ୍କୁ କଳା କ୍ଷେତ୍ରରେ ଯିବା ପାଇଁ ଇଣ୍ଟରେଷ୍ଟ ରହିବ, କାହିଁକିନା ଶୁକ୍ର ଜାତକରେ ଯେତେବେଳେ ଚନ୍ଦ୍ର ବୁଧ ସହିତ କଞ୍ଜକ୍ସନ୍ ହେଉଛି, ପାଠପଢ଼ାରେ ଟିକେ ଇଣ୍ଟରେଷ୍ଟ କମିଯିବ, ଗ୍ରାପ୍ସିଂ କମିଯିବ, ମାନସିକ ଅସ୍ଥିରତା ବଢ଼ିଯାଉଛି। ବର୍ତ୍ତମାନ ସମୟ ଶନିରେ ଶୁକ୍ର ଚାଲିଛି, ଶନି ଆପଣଙ୍କର 5th ହାଉସ୍ର ଲର୍ଡ଼ ଏବଂ 4th ହାଉସ୍ର ଲର୍ଡ଼, 9th ହାଉସ୍ରେ ପୋଜିସନ୍ ରଖୁଛି, ଚନ୍ଦ୍ର ସହିତ ଆପଣଙ୍କୁ ଚନ୍ଦ୍ରର କ୍ଲୋଜ୍ରେ ଅଛି, ଶନି ସୂର୍ଯ୍ୟ ସହିତ ଯୁକ୍ତ ଅଛି, ନେଗେଟିଭ୍ ସମୟ ବର୍ତ୍ତମାନ ସମୟ ଆଗକୁ ଆଉ ଭଲ ସମୟ ଆସିବ। 2021 ଫେବୃଆରୀ ପରେ ପରେ ଆପଣଙ୍କୁ ବହୁତ ଭଲ ସମୟ ଆସିବ, ପଢ଼ାପଢ଼ିରେ ନର୍ମାଲ ରହିବ, ନ୍ୟୁଟ୍ରାଲ ରହିବ, ଫ୍ୟୁଚର ବହୁତ ଭଲ ଅଛି। ଗୋଟେ ପ୍ରତିକାର କରନ୍ତୁ, ଆପଣ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧାନ୍ତୁ, ବହୁତ ଭଲ ଆପଣଙ୍କୁ କ୍ୟାରିୟର କରିବ, ବହୁତ ଭଲ ଫ୍ୟୁଚର ରହିବ। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି, ଆପଣଙ୍କ ଜାତକରେ ଯଦି ବିପରୀତ ରାଜ୍ୟ ରହୁଛି, ତାହେଲେ ବିପରୀତ ପରିସ୍ଥିତିରେ ଆପଣ ଷ୍ଟ୍ରଗଲ୍ କରିକି ମେଡ଼ିକାଲ ଫିଲ୍ଡକୁ ଯିବେ, ମେଡ଼ିକାଲ ଫିଲ୍ଡରେ ମଧ୍ୟ ଏଷ୍ଟାବ୍ଲିଶମେଣ୍ଟ ଆପଣ ପାଇବେ। ଯଦି ବିପରୀତ ରାଜ୍ୟ ରହୁଛି, D9 ଚାର୍ଟରେ ମଧ୍ୟ ଦେଖିବା ଦରକାର, ଆପଣଙ୍କର ବିପରୀତ ରାଜ୍ୟ ରହିବା ଦରକାର। D9 ଚାର୍ଟରେ 6th ହାଉସ୍, 8th ହାଉସ୍ ଏବଂ 12th ହାଉସ୍ର ଲର୍ଡ଼ ଯଦି ଆପଣଙ୍କୁ ବହୁତ ଭଲ କଣ୍ଡିସନ୍ ରହୁଛି, ମେଲେଫିକ୍ ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ ରହୁଛି, ତାହେଲେ ବହୁତ ଭଲ ଆପଣଙ୍କୁ ବିପରୀତ ରାଜ୍ୟ ରହିବ। ବିପରୀତ ରାଜ୍ୟ ରହିଲେ ମେଡ଼ିକାଲ ଫିଲ୍ଡକୁ ଯିବା ପାଇଁ ଆପଣଙ୍କୁ ବହୁତ ଭଲ ରହିବ। ଏହିସବୁ ଜିନିଷକୁ ଦେଖିବା ପାଇଁ ଆପଣ ଦେଖନ୍ତୁ, ବିଶେଷ କରି ମେଡ଼ିକାଲର କାରଗ୍ରହ ବୃହସ୍ପତି ଯଦି ଆପଣଙ୍କୁ ରୋଗର ଆପଣଙ୍କୁ ଇଏ କରିବା ପାଇଁ ରୋଗର ଆପଣଙ୍କୁ ବହୁତ ଭଲ ପୋଜିସନ୍, ଆପଣଙ୍କୁ ରୋଗ ଉପରେ ଆପଣଙ୍କୁ ବହୁତ ଭଲ ମାଷ୍ଟ୍ରି ରହିବା ପାଇଁ ଆପଣ ରୋଗକୁ ଦେଖିକି କ'ଣ ଆପଣ ଟ୍ରିଟମେଣ୍ଟ କରିବେ ସେଟାକୁ ଇନିସିଆଲି ଆପଣଙ୍କୁ ବହୁତ ଭଲ ନଲେଜ୍ ରଖିବ। ଆପଣ ବୃହସ୍ପତି ଜାତକରେ ବହୁତ ଭଲ ଯଦି ଅଛି, 5th ହାଉସ୍ରେ ଯଦି ବୃହସ୍ପତିର ପୋଜିସନ୍ ନେଉଛି, ଲଗ୍ନ ଉପରେ ଯଦି ବୃହସ୍ପତିର ପୋଜିସନ୍ ନେଉଛି, 9th ହାଉସ୍ ଉପରେ ଯଦି ବୃହସ୍ପତିର ପୋଜିସନ୍ ନେଉଛି, ତାହେଲେ ବହୁତ ଭଲ ଆପଣ ରହିବେ, ଷ୍ଟ୍ରଙ୍ଗ୍ ରହିବେ, ଆପଣଙ୍କର ଏଜୁକେସନ୍ ଯାହା ବି କରିବେ ମେଡ଼ିକାଲି ବହୁତ ଷ୍ଟ୍ରଙ୍ଗ୍ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ। ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି। ଆଜ୍ଞା କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ମୋ ଜନ୍ମ ତାରିଖ ହଉଛି 13 April 1975। ଟାଇମ କୁହନ୍ତୁ। 12:05 ଆଜ୍ଞା ଦିନ। ସ୍ଥାନ କୁହନ୍ତୁ। ରାଉରକେଲା। କଣ ଜାଣିବେ? ଆଜ୍ଞା ମୋର ରାଜନୀତି କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି। ଆଉ ଥରେ କୁହନ୍ତୁ। ମୋର ରାଜନୀତି କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି। ଆଜ୍ଞା। ଆଚ୍ଛା ଆଚ୍ଛା, ଏବେ କଣ କରୁଛନ୍ତି? ମୋର ତ ନିଜ ରେଷ୍ଟୁରାଣ୍ଟ ଅଛି ଆଜ୍ଞା, ହୋଟେଲ ରେଷ୍ଟୁରାଣ୍ଟ ଅଛି। ଏବେ ମୁଁ ରାଜନୀତିରେ ରାଉରକେଲାରେ ପଦପଦବୀରେ ଅଛି। ଠିକ୍ ଅଛି ସାର୍, ବେଟରମେଣ୍ଟ ପାଇଁ ଜାଣିବେ। ଠିକ୍ ଅଛି ସାର୍, ଆପଣ ଘର ସବୁ ଦେଖିବା, ଆପଣଙ୍କ ଲଗ୍ନ କର୍କଟ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କ 10th ହାଉସ୍ର ପୋଜିସନ୍ ରଖୁଛି, ରାଜନୀତିକୁ ଯିବା ପାଇଁ ଇନିସିଆଲି ଚନ୍ଦ୍ର ବହୁତ ଭଲ ରହିବା ଦରକାର। ଚନ୍ଦ୍ର ଆପଣଙ୍କ ଜାତକରେ ଯେତେବେଳେ ଆପଣଙ୍କୁ ମେଷ ରାଶିରେ ପୋଜିସନ୍ ରଖୁଛି, ମେଷ ରାଶିର ଲର୍ଡ଼ ମଙ୍ଗଳ ଆପଣଙ୍କ ଜାତକରେ ବହୁତ ଷ୍ଟ୍ରଙ୍ଗ୍ ଅଛି, ନବାଂଶ ଯଦି ଦେଖିବା ବହୁତ ଷ୍ଟ୍ରଙ୍ଗ୍ ଅଛି। ହରୋସ୍କୋପ୍ରେ ବୃହସ୍ପତି ମଧ୍ୟ ରାଜନୀତି ପାଇଁ ଇନ୍ଫ୍ଲୁଏନ୍ସ ରଖେ, ରାଜନୀତିର କାରଗ୍ରହ ବୃହସ୍ପତି ଜାତକରେ ଭାଗ୍ୟ ସ୍ଥାନରେ ପୋଜିସନ୍ ରଖୁଛି, ବୁଧ ସୂର୍ଯ୍ୟ ସହିତ କନେକ୍ସନ୍ ରଖୁଛି, ବହୁତ ଭଲ ରହିଛି, ରାଜନୀତି ଯୋଗ ଆପଣଙ୍କୁ ବହୁତ ଭଲ ଅଛି, ରାଜନୀତିକୁ ଯାଇପାରିବେ ଆପଣ। ବର୍ତ୍ତମାନ ସମୟ
ସମୟ ରାହୁରେ ବୁଧର କେତୁ ଅଛି, ଆଗକୁ ସମୟ ବହୁତ ଭଲ ଆସିବ। ବର୍ତ୍ତମାନ ଆପଣ ଟିକେ ଷ୍ଟ୍ରଗଲ୍ କରିବେ, ଆଗକୁ 2022 ମାର୍ଚ୍ଚ ପରେ ପରେ ପଲିଟିକ୍ସରେ ଆପଣ ଯାହା ବି ଆପଣ ଷ୍ଟାର୍ଟ କରୁଛନ୍ତି ଆପଣଙ୍କର ଏଫର୍ଟ ଯାହା ବି ରହୁଛି ବହୁତ ଭଲ ରହିବ। 2022 ମାର୍ଚ୍ଚ ପରେ ଦେଖନ୍ତୁ ରାଜନୀତି ପାଇଁ ଆପଣଙ୍କୁ କ୍ୟାରିୟର ପାଇଁ ଦେଖନ୍ତୁ ବହୁତ ଭଲ ରହିବ। କ୍ୟାରିୟର ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସାଫାୟର୍ ପିନ୍ଧନ୍ତୁ, ଯେଉଁଟାକି ଆପଣଙ୍କୁ ଫ୍ୟୁଚର୍ରେ ଆପଣଙ୍କୁ କ୍ୟାରିୟର କରିବା ପାଇଁ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି ଆପଣଙ୍କ ଜାତକରେ ଯଦି ମେଡ଼ିକାଲ ଯୋଗ ରହୁଛି, ମେଡ଼ିକାଲ ଯୋଗ ପାଇଁ ବିଶେଷ କରି ପ୍ଲାନେଟାରୀ କମ୍ବିନେସନ୍ ନିହାତି ରହିବା ଦରକାର। ବିଶେଷ କରି ଦେଖନ୍ତୁ ଆପଣଙ୍କୁ ଶନି ଚନ୍ଦ୍ରର ଯୋଗ ରହିବା ଦରକାର। ଚନ୍ଦ୍ର କେତୁର ଯୋଗ ଯଦି ରହୁଛି ବିଶେଷ କରି 6th ହାଉସ୍ରେ, ତାହେଲେ ବହୁତ ଭଲ ଆପଣଙ୍କର ସର୍ଭିସ୍ କ୍ୟାରିୟର ରହିବ ଆପଣଙ୍କୁ ମେଡ଼ିକାଲ ଫିଲ୍ଡରେ। ଆଉ ଜଣେ କଲେଜ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ସାର୍, ମୁଁ ବ୍ରହ୍ମପୁରରୁ କହୁଥିଲି, ନିରୁପମା ପଣ୍ଡା। ମୋ ଝିଅଙ୍କ ବିଷୟରେ ମୁଁ ଜାଣିବାକୁ ଚାହୁଁଥିଲି ସାର୍। ଜନ୍ମ ତାରିଖ କୁହନ୍ତୁ। 23/5/98। ଟାଇମ କୁହନ୍ତୁ। ଟାଇମ ଶନିବାର 3:24, ସକାଳ 3:24, ରାତି ପାହିଲେ ରବିବାର ହବ। ସ୍ଥାନ ବ୍ରହ୍ମପୁର। ତାରିଖ ଆଉଥରେ କହିଲେ? 23/5/1998। କଣ ଜାଣିବେ ସାର? ଝିଅର ଚାକିରି ଆଉ ବାହାଘର ବିଷୟରେ। ସିଏ ଏବେ ଜର୍ନାଲିଜମ କମ୍ପ୍ଲିଟ କରିଛି, ଆଗକୁ ତାର ଭବିଷ୍ୟ କେମିତି ଆଉ ସେ ବାହାଘର କେବେ ହବ। ଠିକ ଅଛି ମ୍ୟାଡ଼ାମ, ହରସ୍ୱତୀ କୁହା ଲଗ୍ନ ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ହରସ୍କୋପରେ ସେକେଣ୍ଡ ହାଉସ୍ରେ ପୋଷଣ ହେଉଛି, ମଙ୍ଗଳ ସହିତ ଯୁକ୍ତ, ସୂର୍ଯ୍ୟ ସହିତ ଯୁକ୍ତ, ବୁଧ ସହିତ କଞ୍ଜକ୍ସନ୍ ହେଉଛି, ବହୁତ ଭଲ ଯୋଗ କ୍ରିଏଟ୍ ହେଉଛି। 10th ହାଉସ୍ ଦେଖିବା ଜବ୍ ପାଇଁ, 10th ହାଉସ୍ର ଲର୍ଡ଼ ଶନି ଆପଣଙ୍କ ଜାତକରେ ଲଗ୍ନରେ ପୋଷଣ ହେଉଛି। ଯେହେତୁ କୁମ୍ଭ ରାଶି ଆପଣଙ୍କର ପୂର୍ବା ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି 25/11 ଆପଣଙ୍କ ରାଶିଆଧିପତି, 10th ହାଉସ୍ର ଲର୍ଡ଼ ଶନି ଲଗ୍ନରେ ପୋଷଣ ହେଉଛି, ଆପଣଙ୍କର ବୃହସ୍ପତି ସହିତ କଞ୍ଜକ୍ସନ୍ ଅଛି, 8th ହାଉସ୍ର ଲର୍ଡ଼ ବୃହସ୍ପତି ଲଗ୍ନରେ ଅଛି, ହେଲ୍ଥ ରିଲେଟେଡ୍ କିଛି ନା କିଛି ଇସ୍ୟୁ ଆସିଯିବ। ବର୍ତ୍ତମାନ ସମୟ ଆପଣଙ୍କର ଶନିରେ ଚନ୍ଦ୍ର ଚାଲିଛି, ଟିକେ ନେଗେଟିଭ୍ ସମୟ। ବର୍ତ୍ତମାନ ଆଗକୁ ଜବ୍ର ପୋଜିସନ୍ ରହୁଛି 2021 ମାର୍ଚ୍ଚ ପରେ ପରେ ଜବ୍ର ଆପଣଙ୍କୁ ସମୟ ରହିବ। ମାର୍ଚ୍ଚ ପରେ ପରେ ଦେଖନ୍ତୁ ଜବ୍ ପାଇଁ ବହୁତ ଭଲ ରହିବ, ଯାହା ବି ଆପଣ ପରିଶ୍ରମ କରୁଛନ୍ତି ଜବ୍ ପାଇଁ କଣ୍ଟିନ୍ୟୁ ରଖନ୍ତୁ, ଫ୍ୟୁଚର୍ ବହୁତ ଭଲ ଅଛି। ମ୍ୟାରେଜ୍ ପାଇଁ ଦେଖିବା 7th ହାଉସ୍ର ଲର୍ଡ଼ ମଙ୍ଗଳ, 2nd ହାଉସ୍ରେ ପୋଜିସନ୍ ହେଉଛି, ସୂର୍ଯ୍ୟ ଶୁକ୍ର ବୁଧ ସହିତ କଞ୍ଜକ୍ସନ୍ ଅଛି, ମାଙ୍ଗାଲିକ ଦୋଷ ରହୁଛି ଟିକେ ବର୍ତ୍ତମାନ ଜାତକରେ। ମାଙ୍ଗାଲିକ ଦୋଷ ପାଇଁ ଗୋଟେ ପ୍ରତିକାର କରନ୍ତୁ, ଆପଣଙ୍କୁ ଚଣ୍ଡୀ ପୂଜା କରନ୍ତୁ, ଚଣ୍ଡୀ ପୂଜାରେ ଗୌରୀ ମନ୍ତ୍ରକୁ ସମ୍ପୁଟ କରନ୍ତୁ। ହେ ଗୌରୀ ସଂକ୍ରାର୍ଧାଙ୍ଗୀ ଯଥା ତମ୍ ଶଙ୍କର ପ୍ରିୟା ତଥା ମାମ୍ କୁରୁ କଲ୍ୟାଣୀ କାନ୍ତା କାନ୍ତା ସୁଦୁର୍ଲଭାମ୍, ଏ ମନ୍ତ୍ରକୁ ସମ୍ପୁଟ କରନ୍ତୁ, ଚଣ୍ଡୀରେ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ବହୁତ ଶୀଘ୍ର ମ୍ୟାରେଜ୍ ହେବ, ମ୍ୟାରେଜ୍ ପାର୍ଟନର ବହୁତ ଭଲ ମିଳିବେ। ଆପଣଙ୍କର 8th ହାଉସ୍ର ଲର୍ଡ଼ ଯେତେବେଳେ 2nd ହାଉସ୍ର ପୋଜିସନ୍ ରଖୁଛି, ଟେକ୍ନିକାଲ୍ ସାଇଡ଼୍ରେ ଆପଣଙ୍କର ମ୍ୟାରେଜ୍ ହେବ, ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଅଛି। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, 6th କ୍ୟାରିଅର୍ର ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କ୍ୟାରିୟର୍ କରିପାରିବେ ଆପଣ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ବେଙ୍ଗଲୋରରୁ ଚୈତନ୍ୟ ବାବୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର ସାର୍। ଚୈତନ୍ୟ ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ସାର୍, ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି। ଆପଣଙ୍କ ଜନ୍ମ ତାରିଖ ହେଲା 25/3/1983, ଦିନ 10:30। 25/3/83, ଆଜ୍ଞା, 25/3/1983, ଦିନ 10:30, ଯାଜପୁର। କଣ ଜାଣିବେ? ଏପର୍ଯ୍ୟନ୍ତ କିଛି ସେମିତି ଯାହା ଆୟ ଆସୁଛି ତା ଠାରୁ ବ୍ୟୟ ଅଧିକ ହଉଛି, ଆଉ ଏବେ ଠାରୁ ଆଉ ଡେଭଲପମେଣ୍ଟ କିଛି ଅଛି କି ନାହିଁ। ତାପରେ ମୋ ଜୀବନ ସାଥୀ ଯିଏ ଅଛନ୍ତି ତାଙ୍କର ସଦା ସର୍ବଦା ରୋଗାଗ୍ରସ୍ତ, ତାଙ୍କ ବିଷୟରେ ଅଂଶ ଜାଣିବାକୁ ଚାହୁଁଛି। ଠିକ ଅଛି ସାର୍, ହରସ୍ୱତୀ ଦେଖିବା ଲଗ୍ନ ଆପଣଙ୍କର ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କର 12th ହାଉସ୍ ରଖୁଛି, ଆପଣଙ୍କୁ ପୋଜିସନ୍ ରଖୁଛି, ଯେତେବେଳେ 12th ହାଉସ୍ରେ ପୋଜିସନ୍ ରଖୁଛି ଆପଣଙ୍କର ପାପ କର୍ତ୍ତରୀ ଯୋଗର ଅଛି। ଶୁକ୍ର ଜାତକରେ ସ୍ପାଉସ୍ର କାରଗ୍ରହ, ଆପଣଙ୍କର ସ୍ତ୍ରୀ କାରଗ୍ରହ ଯେତେବେଳେ ଆପଣଙ୍କ 12th ହାଉସ୍ରେ ପୋଜିସନ୍ ରଖିବ ନେଗେଟିଭ୍ ରହିବ। 7th ହାଉସ୍ ଦେଖିବା, ମ୍ୟାରେଜ୍ ପାର୍ଟନର ହାଉସ୍ ଦେଖିବା, 7th ହାଉସ୍ର ଲର୍ଡ଼ ମଙ୍ଗଳ ଆପଣଙ୍କର 11th ହାଉସ୍ରେ ପୋଜିସନ୍ ରଖୁଛି, ସୂର୍ଯ୍ୟ ବୁଧ ସହିତ କଞ୍ଜକ୍ସନ୍ ଅଛି, ଆପଣଙ୍କର ଟିକେ ନେଗେଟିଭ୍ ରହୁଛି। ଯେହେତୁ ଶନି ମଧ୍ୟ ଜାତକରେ ପାପ କର୍ତ୍ତରୀ ଯୋଗ କରୁଛି ଆପଣଙ୍କୁ, ସେଥିପାଇଁ ଯାହା ବି ଆପଣଙ୍କୁ ହେଲ୍ଥ ରହୁଛି, ମିଶେଷଙ୍କର ମଝିରେ ମଝିରେ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ରହୁଛି, ଇମ୍ୟୁନ୍ ପ୍ରୋବ୍ଲେମ୍ ଟିକେ ରହୁଛି, ଟିକେ ବର୍ତ୍ତମାନ ଅସୁବିଧା ରହୁଛି। ଆପଣଙ୍କ ରାଶି କର୍କଟ ରାଶି, ଯେହେତୁ ଆଶ୍ଲେଷା ନକ୍ଷତ୍ର କର୍କଟ ରାଶି, ଚନ୍ଦ୍ରର ପୋଜିସନ୍ 3rd ହାଉସ୍ରେ ରହୁଛି, ଶନିର ପୂର୍ଣ୍ଣ ଦୃଷ୍ଟି ଚନ୍ଦ୍ର ଉପରେ ରହୁଛି, ଆପଣଙ୍କର ମାନସିକ ଅସ୍ଥିରତା ବଢ଼ିଯାଉଛି, କିଛି ନା କିଛି ଭୁଲ ଡିସିସନ୍ ମଧ୍ୟ ନେଇଯିବେ, କନଫ୍ୟୁଜ୍ ବହୁତ ରହିବେ। ବର୍ତ୍ତମାନ ସମୟ ଟିକେ ନେଗେଟିଭ୍ ରହୁଛି ଆପଣଙ୍କୁ, କାହିଁକିନା ସୂର୍ଯ୍ୟ ଦଶା ଚାଲିଛି, ସୂର୍ଯ୍ୟ ଆପଣଙ୍କ ଜାତକରେ 4th ହାଉସ୍ର ଲର୍ଡ଼, 11th ହାଉସ୍ରେ ପୋଜିସନ୍ ରଖୁଛି, ନବାଂଶରେ ନୀଚ ଅବସ୍ଥା ରହୁଛି, ଟିକେ ଷ୍ଟ୍ରଗଲ୍ କରିବେ ବର୍ତ୍ତମାନ ଆଗକୁ ଯାହା ସମୟ ଆସିବ। 2021 ଜାନୁଆରୀ ପରେ
ଉପରେ ଭଲ ସମୟ ଆସୁଛି ଆପଣଙ୍କୁ ଜବ୍ ପାଇଁ ଦେଖିବା ଟେନ୍ଥ ହାଉସ୍ର ଲର୍ଡ଼ ଶନି ଆପଣଙ୍କୁ ବହୁତ ଭଲ କଣ୍ଡିସନରେ ଆପଣଙ୍କୁ ନାହିଁ, କାହିଁକି ନା ଆପଣଙ୍କ ସିକ୍ସଥ ହାଉସ୍ରେ ନିଚ ଅବସ୍ଥାରେ ଅଛି ଆଉ ଉଚ୍ଚ ହୋଇକି ଆପଣ ବକ୍ରି ଅଛି, ନିଚ ରେଜଲ୍ଟ ଦେଉଛି, ନେଗେଟିଭ୍ ରେଜଲ୍ଟ ଅଛି, ଆପଣ ଷ୍ଟ୍ରଗଲ୍ କରିବେ। ବର୍ତ୍ତମାନ ଯାହା ବି ଆପଣ ଜବ୍ ପାଇଁ ଦେଖୁଛନ୍ତି 2021 ପରେ ପରେ ଆପଣଙ୍କୁ ଜବ୍ ପାଇଁ ବହୁତ ଭଲ ରହିବ, ଆପଣଙ୍କୁ ବହୁତ ଭଲ ଫ୍ୟୁଚର୍ ଅଛି। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର କ୍ୟାରିୟର୍ ପାଇଁ ବହୁତ ଭଲ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ନବରଙ୍ଗପୁରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ସାର୍, 1995 ଏପ୍ରିଲ ତାରିଖ କୁହନ୍ତୁ। ଉଣେଇଶ ଚାରି 1995 ପ୍ରଭାସ ଦାସ, ମୁଁ ନିଜ ବିଷୟରେ ଜାଣିବି ସାର୍। ଟାଇମ୍ କୁହନ୍ତୁ ସାର୍। 10:05। ସ୍ଥାନ କୁହନ୍ତୁ। ଚନ୍ଦ୍ରପୁରୀ ବକୌଦା ଉମରକୋଟ। କ'ଣ ଜାଣିବେ ସାର୍? ଆମର ଶିକ୍ଷକ ଟ୍ରେନିଂ ତ ସରିଯାଇଛି ସାର୍, ହେଲେ ଆମର କାଇଁ ପୋଷ୍ଟିଂ ହଉନି, କ'ଣ କିଛି କେମିତି କ'ଣ? ଠିକ୍ ଅଛି ସାର୍, ଆପଣଙ୍କ ହରସ୍କୋପ୍ ଦେଖିବେ, ଆପଣଙ୍କ ଲଗ୍ନ ମିଥୁନ ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କ ହରସ୍କୋପ୍ରେ 11th ହାଉସ୍ରେ ପୋଜିସନ୍ ରଖୁଛି। ସୂର୍ଯ୍ୟ ବୁଧ କେତୁର କଞ୍ଜକ୍ସନ୍ ହେଉଛି, ବୁଧ ଆପଣଙ୍କର ଅସ୍ତ ରହୁଛି। ଆପଣଙ୍କ ଲଗ୍ନ ଯେତେବେଳେ ଅସ୍ତ ରହିବ, ଆପଣ ଷ୍ଟ୍ରଗଲ୍ କରିବେ, ଆପଣଙ୍କର ମୋରାଲ୍ ଡାଉନ୍ ରହିବ। ଲଗ୍ନାଧିପତି ଆପଣଙ୍କ ଜାତକରେ ଆପଣଙ୍କୁ ଅଧିକା ମେଲିଫିକ୍ ଇନ୍ଫ୍ଲୁଏନ୍ସ ରହୁଛି। ଶନିର ପୂର୍ଣ୍ଣ ଦୃଷ୍ଟିରେ ଅଛି, ସୂର୍ଯ୍ୟ ସହିତ କଞ୍ଜକ୍ସନ୍ରେ ଅସ୍ତ ରହୁଛି, କେତୁ ସହିତ ମଧ୍ୟ କଞ୍ଜକ୍ସନ୍ ହେଉଛି। ସେଥିପାଇଁ ଆପଣଙ୍କ ମନ ଭିତରେ ବହୁତ ନେଗେଟିଭ୍ ଜିନିଷ ରହୁଛି, ନେଗେଟିଭ୍ ଡିସିସନ୍ ମଧ୍ୟ ନେଉଛନ୍ତି। ବର୍ତ୍ତମାନ ଜାତକରେ ଆପଣଙ୍କର ବିଛା ରାଶି ଜ୍ୟେଷ୍ଠା ବିଛା, ଆପଣଙ୍କ ଜାତକରେ ବୃହସ୍ପତି ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି। ଗଜକିଶୋରୀ ଯୋଗ ଆପଣଙ୍କର ଅଛି, ବହୁତ ଭଲ ରାଜ୍ୟ, କିନ୍ତୁ ବୃହସ୍ପତି ଆପଣଙ୍କ ଜାତକରେ 10th ହାଉସ୍ର ଲର୍ଡ଼ ଆପଣଙ୍କ ବକ୍ରି ଅବସ୍ଥାରେ ଅଛି, ଟିକେ ନେଗେଟିଭ୍ ରହୁଛି। ଯାହା ବି ଆପଣ ଜବ୍ ପାଇବେ, ବର୍ତ୍ତମାନ ସମୟ ଶୁକ୍ରରେ ଶନି ଚାଲିଛି, ଶନି ଆପଣଙ୍କର ଭାଗ୍ୟାଧିପତି, ଟିକେ ଲେଟ୍ ରହୁଛି। ଆପଣ ଯାହା ବି ଜବ୍ ମିଳିବ 2021 ସେପ୍ଟେମ୍ବର ପରେ ପରେ ଜବ୍ର ଆପଣଙ୍କୁ ବହୁତ ଭଲ ଅପରଚ୍ୟୁନିଟି ରହୁଛି। ଜବ୍ର ବେଟରମେଣ୍ଟ ପାଇଁ ଦେଖନ୍ତୁ, ସେହି ସମୟ ଆପଣଙ୍କୁ ବହୁତ ଭଲ ରହିବ। ସେପ୍ଟେମ୍ବର ପରେ ପରେ ସେପ୍ଟେମ୍ବର 19 ସେପ୍ଟେମ୍ବର 2021 ପରେ ପରେ ଜବ୍ ପାଇଁ ଆପଣଙ୍କୁ ବହୁତ ଭଲ ଅପରଚ୍ୟୁନିଟି ଅଛି। ଜବ୍ରେ ଆପଣଙ୍କୁ ବହୁତ ଭଲ ଏଷ୍ଟାବ୍ଲିଶମେଣ୍ଟ ହେବ ଆପଣଙ୍କର, କାହିଁକି ନା ଜବ୍ର କାରାଗ୍ରହ, ସର୍ଭିସ୍ର କାରାଗ୍ରହ, ଶନି ବହୁତ ଭଲ ଅଛି, ଜବ୍ ଆପଣଙ୍କୁ ମିଳିବ, ଫ୍ୟୁଚର୍ ବହୁତ ଭଲ ଅଛି। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, କାହିଁକି ନା ଆପଣଙ୍କର ବୁଧ ହସ୍ତ ଅଛି, 6th କ୍ୟାରେଟର୍ ଗୋଟେ ପାନ୍ନା ପିନ୍ଧନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କ୍ୟାରିୟର୍ ଅଛି ଆପଣଙ୍କର। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆପଣଙ୍କର ମେଡ଼ିକାଲ୍ ଫିଲ୍ଡରେ ଆପଣ କେମିତି ଉତ୍ତରୋତ୍ତର ଉନ୍ନତି କରିବେ, ସ୍ପେଶାଲାଇଜେସନ୍ ପାଇଁ କିଛି ଦେଖିବା ଯୋଗ, ଯେମିତିକି ନ୍ୟୁରୋ ସର୍ଜନ୍ ପାଇଁ ଆମେ ଆଲୋଚନା କରିଥିଲେ। ଶନି ବୁଧ ଏବଂ ଚନ୍ଦ୍ରର ପୋଜିସନ୍ ଯଦି ଜାତକରେ 6th ହାଉସ୍ରେ 8th ହାଉସ୍ରେ 12th ହାଉସ୍ରେ ଏବଂ 10th ହାଉସ୍ରେ ଯଦି ରହୁଛି, ତାହେଲେ ଆପଣଙ୍କୁ ନ୍ୟୁରୋ ସର୍ଜନ୍ ପାଇଁ ବହୁତ ଭଲ ଯୋଗ ରହିବ। ଯେତେବେଳେ ଆପଣ ଦେଖୁଛନ୍ତି ଅର୍ଥ ରିଲେଟେଡ୍, ଯେତେବେଳେ ସର୍ଭିସ୍ କରିବା ପାଇଁ ଆପଣ ଚାହୁଁଛନ୍ତି, ପଢ଼ିବା ପାଇଁ ଚାହୁଁଛନ୍ତି, ସେତେବେଳେ ଦେଖନ୍ତୁ ଶନି କେତୁର କଞ୍ଜକ୍ସନ୍ ଯଦି ରହୁଛି 6th ହାଉସ୍ରେ 8th ହାଉସ୍ରେ 10th ହାଉସ୍ରେ ଲଗ୍ନରେ ଯଦି ରହୁଛି, ତାହେଲେ ବହୁତ ଭଲ ଅର୍ଥ ସେକ୍ଟରକୁ ଗଲେ, ଆପଣଙ୍କୁ ସ୍ପେଶାଲାଇଜେସନ୍ ରଖିଲେ ଆପଣଙ୍କୁ ବହୁତ ଭଲ ଫ୍ୟୁଚର୍ କରିପାରିବେ ସେ ସେକ୍ଟରରେ। ପେଡିଆଟ୍ରିକ୍ ପାଇଁ ଦେଖନ୍ତୁ ଚନ୍ଦ୍ର ଜାତକରେ ବହୁତ ଭଲ ରହିବା ଦରକାର, ଆପଣଙ୍କର ଲଗ୍ନ ସହିତ କନେକ୍ଟ ହୋଇକି ରହିବା ଦରକାର, 6th ହାଉସ୍ ସହିତ କନେକ୍ସନ୍ ହେବା ଦରକାର। ଚନ୍ଦ୍ର ଯଦି ବହୁତ ଭଲ ଅଛି, ବୁଧ ଯଦି ବହୁତ ଭଲ ଅଛି, ତାହେଲେ ଆପଣ ପେଡିଆଟ୍ରିକ୍ ହୋଇପାରିବେ। ପେଡିଆଟ୍ରିକ୍ ସେକ୍ଟରରେ ଆପଣ ଯଦି ପଢ଼ୁଛନ୍ତି, ଆପଣଙ୍କ କ୍ୟାରିୟର୍ କରିପାରିବେ। ଦେଖନ୍ତୁ ମେଡ଼ିସିନ୍ ଫିଲ୍ଡ ପାଇଁ ଯଦି ଯାଉଛନ୍ତି, ଦେଖନ୍ତୁ ଚନ୍ଦ୍ର ଆପଣଙ୍କର ହର୍ବର କାରାଗ୍ରହ, ମେଡ଼ିସିନ୍ର କାରାଗ୍ରହ, ଚନ୍ଦ୍ର ଯଦି ବୃହସ୍ପତି ସହିତ କଞ୍ଜକ୍ସନ୍ ଅଛି, ଗଜକେଶରୀ ଯୋଗ ଯଦି ଜାତକରେ 6th ହାଉସ୍ରେ ଆପଣଙ୍କୁ ବନୁଛି, 10th ହାଉସ୍ରେ ଯଦି ଆପଣଙ୍କ କ୍ରିଏଟ୍ ହେଉଛି, ଲଗ୍ନ ଉପରେ ଯଦି ବୃହସ୍ପତି ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି, ତାହେଲେ ଆପଣ ମେଡ଼ିକାଲ୍ ଫିଲ୍ଡକୁ ଗଲେ, ଆପଣଙ୍କ ମେଡ଼ିକାଲ୍ ଫିଲ୍ଡରେ ମେଡ଼ିସିନ୍ ସେକ୍ଟରକୁ ଗଲେ ଆପଣ ବହୁତ ଭଲ କରିପାରିବେ। ସର୍ଜରୀ ବିଭାଗକୁ ଯେତେବେଳେ ଯାଉଛନ୍ତି, ସର୍ଜନ ହେବା ପାଇଁ ଯେତେବେଳେ ଦେଖୁଛନ୍ତି, ଦେଖନ୍ତୁ ମଙ୍ଗଳ ଷ୍ଟ୍ରଙ୍ଗ ରହିବା ଦରକାର, ମଙ୍ଗଳ ନେଗେଟିଭ୍ ଆଫ୍ଲିକ୍ସନ୍ ରହିବା ଦରକାର, ଯେମିତି କେତୁ ସହିତ ଯୁକ୍ତ ହେବା ଦରକାର, ରାହୁ ସହିତ ଯୁକ୍ତ ହେବା ଦରକାର। ଅଙ୍ଗାର ଯୋଗରେ ଯଦି ରହୁଛି ମଙ୍ଗଳ, ତାହେଲେ ବହୁତ ଭଲ ଷ୍ଟ୍ରଙ୍ଗ ରହିବ। ଯଦି ଆପଣଙ୍କର କର୍କଟ ଲଗ୍ନ ଏବଂ ଆପଣଙ୍କୁ ସିଂହ ଲଗ୍ନ ରହୁଛି, ମଙ୍ଗଳ ଯୋଗକାରକ ରହିବ। ସେହି ପରିସ୍ଥିତିରେ ଯଦି 6th ହାଉସ୍ରେ ମଙ୍ଗଳ କେତୁ ମଙ୍ଗଳ ରାହୁର ଯୋଗ ରହୁଛି, ତାହେଲେ ବହୁତ ଆପଣଙ୍କୁ ଭଲ ରହିବ ଆପଣଙ୍କୁ ଯିବା ପାଇଁ, ଆପଣଙ୍କୁ ମେଡ଼ିକାଲ୍ ସେକ୍ଟରରେ ସର୍ଜରୀ ବିଭାଗକୁ ଯିବା ପାଇଁ। ଯେତେବେଳେ ଆପଣ ଦେଖୁଛନ୍ତି କାର୍ଡ଼ିଓଲୋଜିରେ ଯଦି ଯିବାକୁ ଚାହୁଁଛନ୍ତି, ହାର୍ଟ ସର୍ଜନ୍ ହେବାକୁ ଚାହୁଁଛନ୍ତି, ଦେଖନ୍ତୁ ହାର୍ଟର କାରାଗ୍ରହ ସୂର୍ଯ୍ୟ ଯଦି ଜାତକରେ ବହୁତ ଭଲ ଅଛି, ସୂର୍ଯ୍ୟ ଆପଣଙ୍କର ବହୁତ ଭଲ ରହିବା ଦରକାର। 4th ହାଉସ୍ ଷ୍ଟ୍ରଙ୍ଗ ରହିଲେ, 4th ହାଉସ୍ର ଲର୍ଡ଼ ସହିତ ସୂର୍ଯ୍ୟ ଯଦି କଞ୍ଜକ୍ସନ୍ କରୁଛି 6th ହାଉସ୍ରେ
ଟେନ୍ଥ ହାଉସ୍ରେ ଏବଂ ଆପଣଙ୍କର ଏଇଟ୍ ହାଉସ୍ରେ ଯଦି ରହୁଛି ହାର୍ଟ ସର୍ଜରୀ ପାଇଁ, ହାର୍ଟ ସର୍ଜନ୍ ପାଇଁ ବହୁତ ଭଲ ରହିବେ। କାର୍ଡ଼ିଓଲୋଜି ସେକ୍ଟର୍ରେ ଆପଣଙ୍କୁ ବହୁତ ଭଲ ରହିବ ଆପଣଙ୍କୁ କ୍ୟାରିୟର୍ କରିବା ପାଇଁ। ଏହିସବୁ ଜିନିଷକୁ ଆମେ ଆଲୋଚନା କରୁଛନ୍ତି ଆପଣଙ୍କୁ ମେଡ଼ିକାଲ କ୍ୟାରିୟର୍ରେ ଉତ୍ତରୋତ୍ତର ଉନ୍ନତି ପାଇଁ। ଦେଖନ୍ତୁ, ବିଶେଷ କରି ଆପଣଙ୍କୁ ବିପରୀତ ରାଜ୍ୟକୁ ରହିବା ଦରକାର, କାହିଁକି ନା ମେଡ଼ିକାଲ ଫିଲ୍ଡ ପାଇଁ ଅଧିକା ଏଫର୍ଟ ଆପଣଙ୍କୁ ଲାଗେ। ଯଦି ଅଧିକା ପରିଶ୍ରମ କରୁଛନ୍ତି ଆପଣ ସକ୍ସେସ୍ ପାଇବେ। ଅଧିକା ପରିଶ୍ରମ କରିକି ଆପଣଙ୍କୁ ମେଡ଼ିକାଲ ସେକ୍ଟର୍ରେ ଗେନ୍ କରିବା ପାଇଁ, ମେଡ଼ିକାଲ ସର୍ଭିସ୍ ଗେନ୍ କରିବା ପାଇଁ ଦେଖନ୍ତୁ ଆପଣଙ୍କୁ ବିପରୀତ ରାଜ୍ୟକୁ ରହିବା ଦରକାର। ଯେମିତିକି ହର୍ଷ ସରଳ ବିମଲ ରାଜ୍ୟକୁ ରହିବା ଦରକାର। ଆପଣଙ୍କ ଜାତକରେ ଲଗ୍ନ ଷ୍ଟ୍ରଙ୍ଗ ରହିବା ଦରକାର, ସିକ୍ସଥ ହାଉସ୍ ଷ୍ଟ୍ରଙ୍ଗ ରହିବା ଦରକାର। ମେଡ଼ିକାଲ ସେକ୍ଟରକୁ ଯିବା ପାଇଁ ଆପଣଙ୍କୁ ସିକ୍ସଥ ହାଉସ୍ ଯଦି ଷ୍ଟ୍ରଙ୍ଗ ଅଛି, ସିକ୍ସଥ ହାଉସ୍ ସହିତ ଟେନ୍ଥ ହାଉସ୍ ଯଦି ବହୁତ ଷ୍ଟ୍ରଙ୍ଗ ଅଛି ତାହେଲେ ମେଡ଼ିକାଲ ସେକ୍ଟରକୁ ଯାଆନ୍ତୁ। ଫ୍ୟୁଚର୍ରେ ଜବ୍ ଆପଣ କରିପାରିବେ। ଡି ଟେନ୍ ଚାର୍ଟର ଲଗ୍ନ ଟେନ୍ଥ ହାଉସ୍ରେ ଯଦି ମେଡ଼ିକାଲର କାରଗ୍ରହ ଶନି ଏବଂ ଜାତକରେ ବୃହସ୍ପତି ବହୁତ ଭଲ ଅଛନ୍ତି ତାହେଲେ ମେଡ଼ିକାଲ ସେକ୍ଟରକୁ ଗଲେ ଆପଣ ଫ୍ୟୁଚର୍ରେ ଉତ୍ତରୋତ୍ତର ଉନ୍ନତି କରିବେ, ପ୍ରପର୍ ପୋଜିସନ୍ ଆଟେଣ୍ଡ କରିବେ। ଏହିସବୁ ଯୋଗକୁ ଆଲୋଚନା କରୁଛନ୍ତି। ଆସନ୍ତାକାଲି ମଧ୍ୟ ଆଲୋଚନା କରିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।